498 କେସ୍ ର ଇମ୍ପାକ୍ଟ ଟା ତାଙ୍କ ଫ୍ୟାମିଲି ଉପରେ ପଡିଛି, କିନ୍ତୁ ସେଇଟା ସଲ୍ୟୁସନ୍ ନୁହଁ। ଯେହେତୁ ଗୋଟେ ଲେଡିଜ୍ ଘରେ ମାରପିଟ ଏବଂ ଫିଜିକାଲି ଆଣ୍ଡ ମେଣ୍ଟାଲି ଟର୍ଚର ହେଇଛି, ତାପରେ ସେ ଡିସାଇଡ୍ କରିଛି 498 କେସ୍ କରିବା ପାଇଁ। ଯେତେବେଳେ ସେ ତା ହଜବେଣ୍ଡ ସାଙ୍ଗରେ ଅଲଗା ଥିଲା ସେତେବେଳେ ତ 498 କେସ୍ ଦେଇନଥିଲେ। ଯେତେବେଳେ ସେ ଘରକୁ ଆସିଲେ, ରିଟର୍ନ ବ୍ୟାକ୍ କଲେ, ତାଙ୍କ ଶାଶୁ ଶ୍ୱଶୁର ଦେଶୁରଙ୍କ ପାଖରେ ରହିଲେ, କିଛି ମେଣ୍ଟାଲି ଆଣ୍ଡ ଫିଜିକାଲି ଟର୍ଚର ହେଲେ, ଯାହାଫଳରେ ସେ ଆଇନର ଆଶ୍ରୟ ନେଲେ। କିନ୍ତୁ ମୁଁ ଏଠି କହିବି, ଯେହେତୁ ଡିଭୋର୍ସ ଫାଇଲ ହେଇଛି, ତାଙ୍କ ହଜବେଣ୍ଡ ଡିଭୋର୍ସ ଫାଇଲ କରିଛନ୍ତି। ଆପଣ ଦେଖନ୍ତୁ, ମୁଁ ଯେତିକି ଜାଣିଲି ଯେ ଡିଭୋର୍ସ ଯେତେବେଳେ ଫାଇଲ ହେଲା, ତା ମାନେ ତାଙ୍କ ହଜବେଣ୍ଡ ଆଡମିଟ୍ କଲେ ଯେ ସିଏ ମୋର ଲିଗାଲ ୱାଇଫ। ଦେଖନ୍ତୁ, ଯଦି ଗୋଟେ ଲିଗାଲ ୱାଇଫ ତମେ ହଠାତ୍ ରେ ଗଲ ଡିଭୋର୍ସ ଫାଇଲ କରିବା ପାଇଁ, କାରଣ କଣ ନା 498 କେସ୍ ଦେଇଛନ୍ତି, ମୋ ବାପା ମା ମୋର ସମ୍ମାନକୁ ଆଞ୍ଚ ଆସିଛି। କଣ ପାଇଁ ସେ ଥାନାକୁ ଗଲେ? ଯଦି 498 କେସ୍ ଦିଆ ହେଇଛି, ତାର ମୀମାଂସା ହେଇପାରିବ ଆଜ୍ଞା, କିନ୍ତୁ ଆଜ୍ ପର୍ ଡିବି ଆକ୍ଟ, ଆମର ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ କହୁଛି ଯେ ଯେତେବେଳେ ଗୋଟେ ମହିଳା ନିର୍ଯାତନା ହେଲା ପରେ ବି ସେ ଘରେ ରହିବାର ତାର ଲିଗାଲ ରାଇଟ୍ସ ଅଛି। ଲିଗାଲ ରାଇଟ୍ ବର୍ତ୍ତମାନ ତପସ୍ୱିନୀଙ୍କ ପାଖରେ ରହୁଛି ଯେ ସେ ଶାଶୁ ଘରେ ରହିପାରିବେ, ଯଦିଓ କୋର୍ଟରେ କେସ୍ ଚାଲିଛି, କିନ୍ତୁ ବିବାହ ବିଚ୍ଛେଦ ହୋଇନାହିଁ।